ଜାଗାରେ ଅନେକ କୁକୁରମାନଙ୍କର ସମାବେଶ ବା ଡଗ୍ ମାନଙ୍କର ଡଗ୍ ସୋ କରାଯାଉଛି। ପୁରା ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଜନତା ମୈଦାନର ଦୃଶ୍ୟ ଦେଖିପାରୁଥିବେ। 19 ପ୍ରଜାତିର କୁକୁର ଏଥିରେ ସାମିଲ ହୋଇଛନ୍ତି, ପାଖାପାଖି 50 କୁକୁର ଏଥିରେ ଅଂଶଗ୍ରହଣ କରିଛନ୍ତି। ଯେଉଁ କୁକୁର ମାଲିକମାନେ ଅଛନ୍ତି ସେମାନଙ୍କ କୁକୁରକୁ ନେଇକି ଆସିଛନ୍ତି ଏବଂ ତାଙ୍କ ଭିତରେ ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ ପ୍ରଦର୍ଶନ ହେଉଛି, ଯେମିତିକି ଗୋଲ୍ଡେନ୍ ରିଟ୍ରିଭର୍, ପଗ୍, ଜର୍ମାନ୍ ସେଫାର୍ଡ, ଲାବ୍ରାଡୋର୍, ଡବର୍ମ୍ୟାନ୍, ଏମିତି ଚାଓ ଚାଓ, ଏମିତି ଅନେକ ପ୍ରଜାତିର କୁକୁରମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ମାଲିକମାନେ ମଧ୍ୟ ଏଠାରେ ଅଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ସେମାନେ କୁକୁରକୁ ଲାଳନ ପାଳନ କରୁଛନ୍ତି, କ'ଣ ସବୁ ଟ୍ରେନିଂ ଦେଇଛନ୍ତି। ଆଜ୍ଞା, ଏଇଟା ହେଲା ବିଗଲ, ଗୋଟେ ହିଁ ନେଇକି ଆସିଛି। ଆଜି ମୁଁ ଆସିଛି ତ୍ରିଶୁଳିଆରୁ, ଟ୍ରେନିଂ ନିଜେ ଟ୍ରେନିଂ କରିଛି ସୋ ପାଇଁ, ଆଉ ମୁଁ ଆଉ ଭାଇ ମିଶିକି ହିଁ କରୁ। ଏଇଟା ଜଷ୍ଟ 7 ମନ୍ଥସର ମେଲ୍, କେୟାରିଂ ନର୍ମାଲି ୟାର ବେଶୀ ମେଣ୍ଟେନାନ୍ସ କେୟାର କିଛି ନାହିଁ, ଇଏ ଆରାମସେ ହାର୍ଡି କୁକୁର, ଆମ କ୍ଲାଇମେଟ୍ ଆରାମସେ ରହିଯାଏ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଗୋଟେ କୁନି ଝିଅଟେ ମଧ୍ୟ ହାତରେ କୁକୁର ଧରିକି ଆସିଛି। ସାର୍, ଆପଣ କୁକୁର 2 ଆଣିଥିଲେ, କ'ଣ କୋଉ ବ୍ରିଡ୍ର କୁକୁର? ଏଇଟା ହେଲା 3 ବର୍ଷର କୁକୁର, ଏଇଟା ହେଲା କୋକୋଆନା, ଏଇଟା ହେଲା ପଗ୍ ବ୍ରିଡ୍ର, ଆଉ ଏଇଟା ହେଲା 5 ମାସର କୁକୁର, ଏଇଟା ହେଲା ଫ୍ରେଞ୍ଚ ବୁଲ୍ଡଗ୍, ଆଉ ବହୁତ ଗାର୍ଡ ଡଗ୍ ଘର ପାଇଁ, ଆଉ ଛୋଟ ବ୍ରିଡ୍, କିଛି ୟାର କିଛି ଏକ୍ସଟ୍ରା ଡିଜିଟ୍ ନାହିଁ, ଆଉ ଭଲ ବ୍ରିଡ୍, ଆଉ ଇଣ୍ଡିଆ। ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସେ କୁକୁରମାନଙ୍କୁ ଦକ୍ଷ କରାଯାଇଛି, କିଭଳି ଭାବରେ ସେମାନେ ବକେଟ୍ ମାଧ୍ୟମରେ କେମିତି ଦେଉଛନ୍ତି, ଏସବୁ ଟ୍ରେନିଂ ସେମାନଙ୍କୁ ଶିଖାଯାଇଛି। ପାଖାପାଖି 19 ପ୍ରଜାତିର କୁକୁର ଏଥିରେ ସାମିଲ ଅଛନ୍ତି ଏବଂ ତା ସହିତ ବିଦେଶୀ କୁକୁରମାନେ ମଧ୍ୟ ସାମିଲ ଅଛନ୍ତି। ଆପଣ ପୁରା ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ପୁରା ଦୃଶ୍ୟ। 44 କୁକୁର ଏଠି ଏଇ ଡଗ୍ ଶୋରେ ପାର୍ଟିସିପେଟ୍ କରୁଛନ୍ତି, ଆଉ ଏବେ ଆପଣ ଦେଖିଲେ ତାଙ୍କର ସେ ଡଗ୍ ଟ୍ରେନର କେମିତି ଆମକୁ ବତାଇଲେ କି ସି ଦି ବେଷ୍ଟ ଡଗ୍ ଟ୍ରେନର ରଶ୍ମିତା ଦାସ ଫ୍ରମ୍ କଟକ ସିଟି, ସି ଦି ବେଷ୍ଟ ଡଗ୍ ଟ୍ରେନର ଇନ୍ ଓଡ଼ିଶା। ସୋ ୱି ଆର୍ ଭେରି ହ୍ୟାପି ଟୁ ୱେଲକମ୍ ଅଲ୍ ଦି ଡଗ୍ ଓନର୍ସ। ଏଇଟା ଆମେ, ମୋ ନାଁ ସୁବ୍ରତ କୃଷ୍ଟି, ପ୍ରେସିଡେଣ୍ଟ ଅଫ୍ ଓଡ଼ିଶା କେନ୍ କ୍ଲବ, ଆଣ୍ଡ ଆମେ ଫାର୍ଷ୍ଟ ଧନ୍ୟବାଦ ଦେବୁ ସାର୍ଙ୍କୁ ଯେ ଆମକୁ ଏ ୟୁନିକ୍ ଅପରଚ୍ୟୁନିଟି ଦେଇଛନ୍ତି, ଯେଉଁଟାକି ପବ୍ଲିକ ମାନେ ଜାଣିପାରିବେ ବିଭିନ୍ନ ଭେରାଇଟି ବ୍ରିଡ୍ର କୁକୁର ଆଉ ତାଙ୍କର ପର୍ଟିକୁଲାର କ୍ୟାରେକ୍ଟରିଷ୍ଟିକ୍ କ'ଣ। ଆଣ୍ଡ ଆଜିକାଲି ଯେଉଁଟାକି ରେସ୍ପନ୍ସିବିଲିଟି ରହୁଛି ଅନ୍ ଦି ଓନର, ଆମେ ସେଇଟା ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଗୋଟେ କେନାଇନ୍ ଗୁଡ୍ ସିଟିଜେନ୍ ହେଲେ କ'ଣ, ମାନେ ଯେଉଁଟାକି କେନାଇନ୍ର ଆଦର୍ଶ ନାଗରିକ, ରାଇଟ୍? ସେ ହି ହାଜ୍ ଟୁ ବି ଅ ୱେଲ୍ ଆଡଜଷ୍ଟେଡ୍ ମେମ୍ବର ଅଫ୍ ଦି ସୋସାଇଟି ଦାଟ୍ ବି ଷ୍ଟେ ଇନ୍। ଆମେ ଆଜିକାଲି ଆପାର୍ଟମେଣ୍ଟରେ ରହୁଛୁ, ଗେଟେଡ୍ କମ୍ୟୁନିଟିରେ ରହୁଛୁ, ଇଟ୍ ଇଜ୍ ଦି ରେସ୍ପନ୍ସିବିଲିଟି ଅଫ୍ ଏଭ୍ରି ଡଗ୍ ଓନର ଟୁ ଟେକ୍ ନଟ୍ ଓନ୍ଲି କେୟାର ଅଫ୍ ଦି ପେଟ୍ ବଟ୍ ଅଲ୍ସୋ ଟେକ୍ କେୟାର ଅଫ୍ ଦେୟାର ନେବର୍ସ, ରାଇଟ୍, ହୁ ମେ ନଟ୍ ବି ଅ ଡଗ୍ ଲଭର। ସୋ ଆଜି ଏଇଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି ଫାର୍ଷ୍ଟ ଟାଇମ୍ ପାଇଁ ଭେଟନେରୀ ଆଉ ଆମର ଫିସରୀର ଏତେ ବଡ଼ ଆୟୋଜନ କରିଛନ୍ତି, ଆମକୁ ତା ଦେହରେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବୋଲି ୱି ଆର୍ ଭେରି ଥ୍ୟାଙ୍କଫୁଲ୍, ଆଣ୍ଡ ଆଇ ୱିଲ୍ ରିକ୍ୱେଷ୍ଟ ଅଲ୍ ୟୋର୍ ଭିୱର୍ସ ଟୁ କମ୍ ହିୟର, ଦିସ୍ ଇଜ୍ ଅ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କମିଂ। 19 ପ୍ରଜାତିର କୁକୁର ଏଥିରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।